ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ପ୍ରତ୍ୟେକ ମଣିଷ କିଛି ପାଇବା ଆଶାରେ ଭଗବାନଙ୍କୁ ଭଲ ପାଏ। କାହାର ଅର୍ଥ ଦରକାର, କାହାର ମାନ ଦରକାର, କାହାର ଯଶ ଦରକାର। କିଛି ନା କିଛି ଆଶାରେ ଠାକୁରଙ୍କୁ ମାଗିବାରେ ଆମେ ବ୍ୟସ୍ତ। କିନ୍ତୁ କେବେ ଭାବିଛନ୍ତି କି ଠାକୁର ଆମଠାରୁ କ'ଣ ଚାହାନ୍ତି? ସିଏ ଚାହାନ୍ତି ଆମ ଭିତରେ ଠାକୁରତ୍ୱ ଜାଗ୍ରତ ହଉ। ମୂଳ ଜିନିଷଟି ଠିକ୍ ହେବା ଦରକାର। ଠାକୁର କହିଥିବା କଥା ଗୁଡ଼ିକ ଯଦି ଆମ ଭିତରେ ଆମେ ଫୁଟାଇ ତୋଳି ନପାରିଲେ, ତାହେଲେ ଆମର କିଛି ବି ହେବ ନାହିଁ, ଆମେ ଠକିଯିବା। ଅର୍ଥ, ମାନ, ଯଶ ତ ଦିନେ ନା ଦିନେ ଆସିବ ଏବଂ ଯିବ। ମଲାବେଳକୁ ଏସବୁ ଜିନିଷକୁ ନେଇକି ଆମେ ଯାଇପାରିବା ନାହିଁ। କିନ୍ତୁ ଯଦି କିଛି ନେବା, ତାହେଲେ ସେଇ ଠାକୁରତ୍ୱ, ଯଦି ତାହା ଆମ ଭିତରେ ଜାଗ୍ରତ ହୋଇଥିବ। ଆଜିର ଅଧ୍ୟାୟରେ ଏତିକିରେ ରହିଲି। ଜୟ ଗୁରୁ।